ଟେଙ୍ଗେ ଟେଙ୍ଗରେ ଟେଙ୍ଗରେ ଟେଙ୍ଗେ। ଆହ, ସରି ସରି ସରି। କୁଟି ପକେଇକି କହୁଛି ସରି ସରି ନା ମୋ ବାଳ ନାଳୁଆ କେଇଟିକା। I am extremely sorry, ହେଲେ ନାଳୁଆ କହନି, ନହେଲେ ନାଳରେ ବହିଦେବି। ତୁ ମୋଠୁ ଭଲ ବକି ପାରିବୁନି। ଅରୁ ଷ୍ଟାର୍ଟ କରିବି, ନେଇକି ଲରେ ଛାଡ଼ିମି। ବକିବୁ ସେ ପୁଣି ମତେ, ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବି ରେ ଝିଅ। ଖାଲି ଟିକେ ଛୋଟ ନିପଟା ମାରିକି ଆସ। ଏ ଅନାନି, ସେ ବାଳ ଚଷମା ପିନ୍ଧିକି ମୋ ସାମ୍ନାକୁ ଆସିବୁନି। ଅନ୍ଧୁଣୀ ପୁତନା କାଟିକାର ଉପରେ ଯାତ୍ରା କାଳି ଗେଟଅପ୍ ନେଇକି ଚାଲି ଆସ। Shut up। ବହୁତ କଥା କହୁଛୁ। ମୁଁ ଜାଣିଥିଲି ତୋ ଭଳି ଛତରକାଇ କାଳି କୁତିରି ଆଜି ମୋ ସାମ୍ନାକୁ ଆସିବେ। ସେଥିଲାଗି ଘରୁ ବାକାଡି ବ୍ଲାକ୍ ମାରିକି ପଳେଇ ଆସିଲି। ମୋ ସହ ଲାଗିଛୁ, ଭଲ କରିଛୁ। ତୁ ଓ ପାଖରୁ ଷ୍ଟାର୍ଟ କର, ଆଉ ମୁଁ ଡାଇରେକ୍ଟ ବା ପାଖରୁ ଷ୍ଟାର୍ଟ କରୁଛି। ବା ମାନେ ବାଳ। ଏ ମାଇକ୍ରୋଫୋନ ଟା ନେଇକି ଆସ ଟିକେ, ଆଁ? ଯାଉ ଯାଉଛି। ଓ ହେଲୋ, ତୁ ବୋଧେ ଜାଣିନୁ, ଓଡ଼ିଶାର ସବୁଠୁ ବଡ଼ ମଲମ ଫ୍ୟାକ୍ଟ୍ରିର ମାଲିକାଣୀ ସହିତ କଥା ହଉଛୁ। ମଲମ ମାନେ ମନମୋହନ ଯାଦୁ ମଲମ। ଥାଉଲୋ ମା ଥାଉ, ତୁ ରଖିଥା ତ ଯାଦୁ ମଲମ, କୁଣ୍ଡେଇ ହେଲେ ମାରିବୁ। ଯାଦୁ ମଲମ ନା ମୋ ବାଳ। ଅନାନି, ବିଲରେ ବସିଛି କାଉ, ରାତିରେ ଦେଖୁଛି ଚନ୍ଦର। ମୋ ସାଙ୍ଗେ ଲାଗିନି, ନହେଲେ କରିଦେବି ଗାଣ୍ଡି ମୁଣ୍ଡ ଅଣ୍ଡାର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଳା।